ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ଥରେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ବର୍ତ୍ତମାନ ଖରିଫ ଋତୁରେ ପ୍ରତ୍ୟେକ ଚାଷୀ ଭାଇ ନିହାତି ଟିକେ ପନିପରିବା ଚାଷ କରିଥିସନ୍। ଆଉ ଯାହା ବି ଆପଣ ପନିପରିବା ଚାଷ କରିଥାଉନ୍, ଏଇ ଝାଉଁଲା ରୋଗଟା ପ୍ରାୟ ଚାଷରେ ଦେଖାଯାଇଥିସି। ପ୍ରତ୍ୟେକ ଚାଷରେ ମୂଲସଢ଼ା ଝାଉଁଲା ରୋଗଟା ଦେଖାଯାଇଥିସି। ଆସୁନ୍ ଏଇ ଝାଉଁଲା ରୋଗର ମୁକାବିଲା ଲାଗି ଆମର ପାଖେ କାଣା କାଣା ଅଛି ଯେ ସେ ବିଷୟରେ ଆଜି ଆଲୋଚନା କର୍ମା। ଝାଉଁଲା ରୋଗର ଲାଗି আমার পাখে বর্তমান দুই প্রকার ফর্টিলাইজর আছে, যেটাকি পুরা ফুল অর্গানিক টাইপ্র। যেন ফর্টিলাইজর কি আপন মানে পলহারু ଦେଇପାରିବେ বা ଜଗଲା ବେଲକେ ଦେଇପାରିବେ। ଗୋଟେ ହେଲା ତ୍ରିନାଶ ଏବଂ ଆଉ ଗୋଟେ ହେଲା ନିମକେକ୍, ଯେନ୍ଟା ଆମ ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍। ଦେଖୁନ୍ ଫାର୍ଷ୍ଟ ଆମେ ଆଲୋଚନା କର୍ମା ଇ ତ୍ରିନାଶ ବିଷୟରେ। ଇ ତ୍ରିନାଶ ଗୋଟେ ଏନ୍ତା ଫର୍ଟିଲାଇଜରଟେ ଯେନ୍ଟାକି ଅର୍ଗାନିକ ଟାଇପ୍ର ରହୁଛେ, ଯେନ୍ଟାକି ଆମର ସ୍ୱରୂପ କମ୍ପାନୀରୁ ଆସିଛେ। ଆଉ ତାର କାମ ହେଲା ସଢ଼ାକେ ଅଟକାବା, ଆଉ ଢୁକୁକେ ଅଟକାବା ଏବଂ ଆଉ ଗୋଟେ ତାର ମୁଖ୍ୟ ଜିନିଷ ବଙ୍ଗିକେ ଅଟକାବା। ଏଟାକି ଆପଣ ମାନେ ଯେକୌଣସି ପଲହା ପକାଲା ପଲକେ ଆପଣମାନେ ବେଡ଼ରେ ଦେଇପାରିବେ, ରୁଇଲା ବେଲକେ ସେ ଗାତରେ ଦେଇପାରିବେ। ଆପଣ ପନିପରିବା ଚାଷ ତ ବର୍ତ୍ତମାନ ଦେଖୁଥିବେ ଇ ଖରିଫ ଋତୁରେ ଅଧିକା ଚାଷୀ ଭାଇମାନେ କରିଥିସନ୍। ପାଣିର ଆଗମନ ହେଇଗଲାନ, ଆଉ ଚାଷ କରବାର୍ ଲାଗି ସମସ୍ତେ ଚାଷୀ ଭାଇମାନେ ନିଜର ନିଜର ଚାଷ ବାଡ଼ି ଯେନ୍ଟା କରବେ ତାର ପଲହା ପକେଇ ସାରିଲେନ। ରୁଇଲା ସମୟରେ ବି ତାକେ ବ୍ୟବହାର କରିପାରିବେ। ଆଉ ଗୋଟେ ଯେନ୍ଟାକି ଅଛି ନିମ୍ କେକ୍, ଯେନ୍ଟାକି ফুল অর্গানিক নিম্ব পত্র এবং নিম্ব ফুলরু প্রস্তুত হয়েছে নিম পেড়ুয়া। ই ত্রিনাশ এবং নিম পেড়ুয়া যদি মিক্স করি আপনার যদি টমাটো জগুন, বায়গন জগুন, লকা জগুন, ই গছ মানুষ তো বেশি মূল সড়া দেখবাকে মিলছি এন্তা বর্ষা সিজনে। সে সমস্যার লাগি আপন মানে এটাকে যদি আপন মানে রুইলা বেলকে যেন খাল করছিসন, সে খালরে পকে নেবে, কিছু কিছু পকে নেবে এবং তার উপরে গছটা জগাই দেবে। দেখবে ଆପଣଙ୍କର ଗଛକେ କୌଣସି ମୂଲ ସଢ଼ା ନାହିଁ ସଢ଼ା କୌଣସି ରୋଗ ଆକ୍ରାନ୍ତ କରି ନାଇଁ ପାରନ୍। ଯେନ୍ଟାକି ବହୁତ ବଡ଼ ସମସ୍ୟାଟେ ରହୁଛେ ମୂଲ ସଢ଼ାଟା। ଯଦି ମୂଲ ସଢ଼ା ଲାଗିଗଲା ତ ଆପଣ ଗଛକେ ପୁରା ମୂଳରୁ ସଢ଼େଇ ଦେବା। ଯେତେ ଫଲ ଧରୁଥିବ କିଛି କାମରେ ନି ଆସେ, ସବୁ ଗଛଟା ସଢ଼ିକିରି ସବୁ ମରିଯିବା, ଯାର ଫଳରେ କି ଆପଣମାନଙ୍କୁ କ୍ଷତି ସହେ ପଡ଼ବା। ଯଦି କ୍ଷତିରୁ ଆପଣମାନେ ବଞ୍ଚବାର୍ ଲାଗି ଚାହୁଁଛନ୍ ତ ଇ ନିମ୍ ପେଡ଼ୁଆ ଏବଂ ଇ ତ୍ରିନାଶକେ ମିକ୍ସ କରିକିରି ଆପଣମାନେ ଦଉନ୍। ନିହାତି ଭାବରେ ଆପଣଙ୍କର ଗଛକେ ସୁରକ୍ଷା ଦେବା, ଆପଣଙ୍କର ମୂଲ ସଢ଼ା ଭୟ ପଲାବା ଏବଂ ଭଙ୍ଗିର ବି କୌଣସି ପ୍ରଶ୍ନ ନି ଆସେ। ଢୁକୁ ବି ଆପଣଙ୍କର ଗଛକେ କୌଣସି ମାତ୍ରାରେ ଖାଇ ନି ପାରନ୍। ଆପଣଙ୍କର ମାଟିର ବି କୌଣସି କ୍ଷତି ନି ହୁଏ, ମାଟି ବି ସବୁବେଳେ ଉର୍ବର ରହିବା ଏବଂ ହାଇ କ୍ୱାଲିଟି ରିଜଲ୍ଟ ସବୁବେଳେ ଦେବା। ନିହାତି ଭାବେ ଚାଷୀ ଭାଇମାନେ ଯଦି ଆପଣ ଏଇ ପ୍ରୋସେସ୍ରେ ଯଦି ଚାଷଟା କରିବେ ତ ନିହାତି ଭାବେ ଲାଭବାନ ହେଇପାରିବେ। ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ ପାଇପାରିବେ। ଏନ୍ତା ହିଁ ସବୁବେଳେ ଆପଣ আমার সাথে জুড়ি রহবার লাগি হলে আমার চ্যানেলকে সবসক্রাইব করুন, আমার ভিডিওকে লাইক করুন, আর কমেন্ট মাধ্যমে আপনার মতামত নিহতি জনাবে। ধন্যবাদ।